हेलो डियर स्टूडेंट्स वेलकम बैक टू एजुकेशनल वर्ल्ड ऑफ ओा तो स्टूडेंट आज आम, आम तो तो कौन पढ़ा इतला? ना ष्ठ श्रेणीर इतिहास तो पिला माने पाने चेल्वे नुआ अंत चैनल को सब्सक्राइब कर दिखुं और लाइक शेयर मध्य कर सेयारद जोबाला अफलोड हे तो सर्वप्रथमें नोटिफिकेसन पारे तो पूर्व क्लास में कौन पढ़ाई ना इतिहास आधार गुड़िकला आधार पूर्व जाए तो आधार आम देखा इतिहास आधार गुड्क कन् पूर्व क्लास ना प्रत््तात्विक आधार ओ साहित्यिक आधार त देखा प्रत्नतात्विक आधार कन ओ साहित्यिक आधार कन् प्रत्नतात्विक आधार भारत भारतले विभिन्न स्थान स्थानले माटी त माटी उप प्राचीन जुग र बहुविध ऐतिहासिक वस्तु अवशेष देखेको मिले ସେ କହିଲେ କି ଭାରତର ବିଭିନ୍ନ ସ୍ଥାନରେ ମାଟି ତଳେ ଓ ମାଟି ଉପରେ ପ୍ରାଚୀନ ଯୁଗର ପୁରାତନ ଯୁଗର ବହୁତ ଐତିହାସିକ ବସ୍ତୁ ଦେଖିବାକୁ ମିଳେ ସେଗୁଡ଼ିକ ପ୍ରାଚୀନ କାଳରେ ବିଭିନ୍ନ କାର୍ଯ୍ୟକଳାପ ଓ ଘଟଣାବଳୀ ଉପରେ ଆଲୋକପାତ କରେ ଆଲୋକପାତ ମାନେ କହିବା ମାନେ ଯେଉଁ ଜିନିଷ ଐତିହାସିକ ବସ୍ତୁ ମାଟି ତଳେ ବା ମାଟି ଉପରେ ମିଳେ तेगुडिक कण ना पूर्व काळर सब कार्यकलाप घटनावळी विषय आलोकपात करा प्रश्नतात्विक आधार गुडिक चारिभाग व्यक्त पारे गोटे ह कण रेखोदित वा लेखा लिपि कीर्ति व कलाकृती भौतिक अवशेष मुद्रा आधार रुकु दुई भाग विभक्त करा गला कोण ना कत्न तत्त्विक आधार साहित्यिक आधार तो त प्रत्नतात्विक आधार केते भाग विभक्त ना चारि होला चारिगर खोदित लेखा बा लिपि कीर्ति कलाकृति भौतिक अवशेष ओ मुद्रा देखि खोदित लेखा बा लिपि अतीतर विभिन्न ଅତୀତର ବିଭିନ୍ନ ଘଟଣା କାର୍ଯ୍ୟକଳାପ ଶାସନ ପ୍ରଣାଳୀ ସାମାଜିକ ପ୍ରଥା ପରମ୍ପରା ଓ ଚଳଣି ଇତ୍ୟାଦି ମାଟିର ଟାଇଲ ଓ ଇଟା ତମ୍ବାପଟା ପଶୁ ଚମଡ଼ା ଲୁଗା ସ୍ତମ୍ଭ ମନ୍ଦିର କାନ୍ଥ ପଥର ଗଛର ପତ୍ର ଓ ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା ଅତୀତରେ ବିଭିନ୍ନ ଘଟଣା ଓ କାର୍ଯ୍ୟକଳାପ ଶାସନ ପ୍ରଣାଳୀ ସାମାଜିକ ପ୍ରଥା ପରମ୍ପରା ଚଳଣି ଏସବୁ କେଉଁଥିରେ ଲେଖା ହେଉଥିଲା ନା ମାଟିର ଟାଇଲ ଇଟା ତମ୍ବାପଟା ପଶୁ ଚମଡ଼ା ଲୁଗା ସ୍ତମ୍ଭ ମନ୍ଦିର କାନ୍ଥ ପଥର ଗଛର ପତ୍ର ଛାଲ ତଥା ତାଳପତ୍ରରେ ଲେଖାଯାଉଥିଲା ଯଦି ପ୍ରଶ୍ନ ପଚରା ଯିବ ଅତୀତର ବିଭିନ୍ନ ଘଟଣା କାର୍ଯ୍ୟକଳାପ ଶାସନ ପ୍ରଣାଳୀ ସାମାଜିକ ପ୍ରଥା ପରମ୍ପରା ଚଳଣି ଏସବୁ କେଉଁଥିରେ ଲେଖାଯାଉଥିଲା ମାଟିର ଟାଇଲ୍ ଇଟା ତମ୍ବାପଟା ପଶୁ ଚମଡ଼ା ଲୁଗା ସ୍ତମ୍ଭ ମନ୍ଦିର କାଥ ମନ୍ଦିର କାନ୍ଥ ପଥର ଗଛର ପତ୍ର ଛାଲ ଇତ୍ୟାଦି ଲେଖାଯାଉଥିଲା ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ ଆଜି ବି ଦେଖିଥିବ ତାଳପତ୍ର ଲିପିରେ ଏବେ ସବୁ କ'ଣ ନା ଆମ ସମସ୍ତଙ୍କର ଜାତକ ତିଆରି ହେଉଛି ତାଳପତ୍ରରେ ସେଗୁଡ଼ିକ ଆଜି ମଧ୍ୟ ଦେଖିବାକୁ ମିଳେ ଓଡ଼ିଶାର ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ପାହାଡ଼ ଓ ଗଞ୍ଜାମର ଯୌଗଡ଼ ଠାରେ ପଥରକୁ ଆଜି ପ୍ରାୟ ବାଇଶଶହ ବର୍ଷ ତଳେ ଲେଖା ଦେଖିବାକୁ ମିଳେ ओडार भुवनेश्वर निकटवर्ती धौली पाहाड शुनिथ्यो धौली पाहाड आउ गञ्जाम र जौगढ पथर आजको बइस वर्ष पूर्व जो लेखा सब सबै हुन्छ आज विेखा अहिले यहाँ ईरान इरान इराक मिसर चीन ग्रीस तथा आम देश विभिन्न स्थान स्थानले अतीतर घटनावली सम्पर्कित लेखा मन देखेको मितिर କ'ଣ ନା ଏହାଛଡ଼ା ଇରାକ ଇରାନ ମିଶର ଚୀନ୍ ଗ୍ରୀସ୍ ତଥା ଆମ ଦେଶର ବିଭିନ୍ନ ସ୍ଥାନରେ କ'ଣ ନା ଅତୀତର ଘଟଣାବଳୀ ସମ୍ପର୍କିତ ଲେଖାମାନ ଦେଖିବାକୁ ମିଳିଥାଏ ତ ଗଲା ଏତକ ତା'ପରେ ଦେଖିବା ଏ ଖୋଦିତ ଗଲା ତାପରେ ଏବେ ଦେଖିବା କୀର୍ତ୍ତି ଓ କଳାକୃତି ଖୋଦିତ କଳାବାଲିପି ଗଲା ଏବେ ଦେଖିବା କୀର୍ତ୍ତି ଓ କଳାକୃତି ଆମ ଦେଶରେ ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର ଦୁର୍ଗ ରାଜାପ୍ରସାଦ ସ୍ତୁପ ଓ ମଠ ଇତ୍ୟାଦି ଦେଖାଯାଏ ଏସବୁର ନିର୍ମାଣ ସମୟ ନିର୍ମାଣକର୍ତ୍ତାଙ୍କ ବିଷୟରେ ଆମେ ଜାଣିପାରୁ ଆମ ଦେଶର ଅନେକ ଐତିହାସିକ କୀର୍ତ୍ତି ଯଥା ମନ୍ଦିର ଦୁର୍ଗ ରାଜପ୍ରସାଦ ସ୍ତୁପ ମଠ ଇତ୍ୟାଦି ଦେଖାଯାଏ କାହିଁକିନା ଐତିହାସିକ ମାନେ ପୂର୍ବରୁ ହେଇଛି ମନ୍ଦିର ଏଇଠି ଗୋଟେ ଦେଇଛି ଚିତ୍ର କୋଣାର୍କ ମନ୍ଦିରର ତ ସେମିତି ଅନେକ ଗୁଡ଼ିଏ ଐତିହାସିକ କୀର୍ତ୍ତି ହେଇଛି ଏହାଛଡ଼ା ଏସବୁର ସେତେବେଳେ ସାମାଜିକ ସାଂସ୍କୃତିକ ଓ ଧାର୍ମିକ ବୈଜ୍ଞାନିକ ଚିନ୍ତାଧାରା ସମ୍ପର୍କରେ ଅନେକ ତଥ୍ୟ ମିଳିଥାଏ ସେଠି ଦେଖିଲ କୋଣାର୍କ ମନ୍ଦିର ଏଇଠି ଗୋଟେ ଚିତ୍ର ଦେଇଛି କାହାର ନା ଉଦୟଗିରି ପାହାଡ଼ରେ ଥିବା ହାତୀ ପାଇଁ କ'ଣ ନା ଉଦୟଗିରି ପାହାଡ଼ ତୁମ ଅଞ୍ଚଳରେ ଯେଉଁ ସବୁ ଐତିହାସିକ ସ୍ଥାନ ଓ କୀର୍ତ୍ତି ରହିଛି ତାର ତାଲିକା ପ୍ରସ୍ତୁତ କର ଯଦି ତୁମେ କୌଣସି ଐତିହାସିକ ଯେଉଁ ସ୍ଥାନ ରହୁଛ ସେହି ସ୍ଥାନ ପାଖରେ ଯଦି କୌଣସି ଐତିହାସିକ ସ୍ଥାନ ଓ କୀର୍ତ୍ତି ରହିଛି ତାର ତାଲିକା ପ୍ରସ୍ତୁତ କରିବ तिन नम्बर देखा भौतिक अवशेष प्रत्नतात्विक खनरहरू अनेक माटी पत्र धातु पत्र हात हतियार अलंकार अस्त्रशस्त्र मूर्ति इत्यादि मिल्छु कले अतीतर घटना किर्ति सम्पर्क अनेक तथ्य मिल्छ फास्ट गला केखा पथर आउ ताप पत्र इत्यादि लेखा से दित गला कीर्ति कार्यकलाप सब तृतीय र भौतिक अवशेष प्रत्नतात्विक खनरहरू कम मिले ना मा पत्र धातुपात्र हाथ हतिर अलंकार अस्त्र, शस्त्र मूर्ति इत्यादि मिलता है ताप चार नंबर आसा मुद्रा इतिहास जानवर प्राचीन मुद्रा विशेष भाव में साय करो शासक द्वारा प्रचलित प्रचालित तो ही समय अर्थनीति बेपार वणिज्य साम्राज्य विस्तृत किपर था तत्सम तो तो अनेक तथ्य तो तो प्राचीन मुद्रा गुड़ी मिलता है प्राचीन मुद्रा गुड़िक्रम कई ना के शासकों द्वारा प्रचलित होता है और समय अर्थनीति बेपार वणिज्य तो साम्राज्य आदि कि परिधिला धब्रासिवा सहीतिक आधर गॉला में कान देखलेना प्रत्नतितिक का आधर सलला ये बैसिला सहीतिक आधर अत्ति तर विभिना घटना जानी बैरे पुरातन सहीतिया मूकन नस अनेक सहज्य करिद यही साहित्यिक आधार गुड्नु तीन भाग व्यक्त गराइपे फास्ट आम आधार दुई भार व्यक्त काले प्रत्न तत्विक साहित्यिक चार प्रत््नतात्विक चारि भार व्यक्त काहित्यिक आधारको तीन भाग धर्म सम्बद्ध साहित्य अहिक साहित्य परिव्राजकरण देखि ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ଆଲୋଚନା ହୋଇଥାଏ ସେଗୁଡ଼ିକୁ କ'ଣ କୁହାଯାଏ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଯେଉଁ ସାହିତ୍ୟରେ ବିଶେଷ ଭାବରେ ଧର୍ମ ବିଷୟରେ ହିଁ ଆଲୋଚନା ହୋଇଥାଏ ତ କ'ଣ କୁହାଯାଏ ନା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ଏହି ସାହିତ୍ୟ ବିଭିନ୍ନ ଧର୍ମ କଥା ଉପରେ ଆଧାରିତ ବେଦ ଉପନିଷଦ ପୁରାଣ ମହାଭାରତ ରାମାୟଣ ଇତ୍ୟାଦି ଗ୍ରନ୍ଥ ଗୁଡ଼ିକ ଏହି ସାହିତ୍ୟର ଅନ୍ତର୍ଭୁକ୍ତ ଏହି ସାହିତ୍ୟର ଅନ୍ତର୍ଭୁକ୍ତ କି କେନା ବେଦ ଉପନିଷଦ ପୁରାଣ ମହାଭାରତ ରାମାୟଣ ଇତ୍ୟାଦି ଏ ଗ୍ରନ୍ଥ ଗୁଡ଼ିକ ଅନ୍ତର୍ଭୁକ୍ତ ଏଗୁଡ଼ିକରୁ ଅତୀତର ଧର୍ମ ସାମାଜିକ ବ୍ୟବସ୍ଥା ଏବଂ ରାଜନୈତିକ ଅବସ୍ଥା ଉପ ବିଷୟରେ ଅନେକ ତଥ୍ୟ ମିଳିଥାଏ ଇଏ ଗଲା ଧର୍ମ ସମ୍ବନ୍ଧୀୟ ସାହିତ୍ୟ ତା'ପରେ ଦେଖିବା ଅହିକ ସାହିତ୍ୟ ଧର୍ମ ସମ୍ବନ୍ଧୀୟ ସାହିତ୍ୟ ବ୍ୟତୀତ ପ୍ରାଚୀନ କାଳରେ ଅନେକ ଗୁଡ଼ିଏ ସାହିତ୍ୟ ରଚନା କରାଯାଇଥିଲା ସେଗୁଡ଼ିକୁ ଅହିକ ସାହିତ୍ୟ କୁହାଯାଏ ଯେ रे जो साहित्य रचना गराइला धर्म सम्बन्धीय साहित्य छाड़ी छाडि जे सब सब साहित्य रहिला से सब ना अहिङ्क साहित्य एभली साहित्यमा विभिन्न धर्म सूत्र धर्मसूत्र स्ुति पाणिन पतञ्ञलिक लिखित व्याकरण कौटिल्य का अस्त्रशास्त्र कालिदासको रचनावली बाणभट हर्ष चरित इत्यादिहरू त्यही समय र समज रीति नीति शासन प्रणाली अर्थनीति आदि विषयमा अनेक तथ्य मिथाए त धर्म सम्बन्ध छाडी आउँकी साहित्य रहिला सबै कन् अहिक साहित्य ऐक साहित्यहरू कन् विषय सबै तथ्य मिल्छ न जो धर्म सूत्र धर्मसूत्र पानी पताञ्जलिक लिखित व्याकरण कौटिल्य अस्त्रशास्त्र अर्थशास्त्र କାଳିଦାସଙ୍କ ରଚନାବଳୀ ବାଣ ଭଟଙ୍କ ହର୍ଷ ଚରିତ୍ର ଇତ୍ୟାଦିରୁ କ'ଣ ନା ସେହି ସମୟ ସମୟର ସମାଜ ରୀତିନୀତି ଶାସନ ପ୍ରଣାଳୀ ଅର୍ଥନୀତି ବିଷୟରେ ଅନେକ ତଥ୍ୟ ମିଳିଥାଏ ତାପରେ ଦେଖିବା ପରିବ୍ରାଜକଙ୍କ ବିରଣୀ ପ୍ରାଚୀନ କାଳରେ ଅନେକ ପରିବ୍ରାଜକ ଭାରତ ଭ୍ରମଣରେ ଆସିଥିଲେ ସେମାନେ ସେ ସମୟର ସାମାଜିକ ଅବସ୍ଥା ଧର୍ମ ରାଜ୍ୟ ଶାସନ ପ୍ରଣାଳୀ ଅର୍ଥନୀତି ଆଦି ବିଷୟରେ ଅନେକ କଥା ସେମାନଙ୍କ ଭ୍ରମଣ ବିବରଣୀରେ ଲେଖିଯାଇଛନ୍ତି ପୂର୍ବ କାଳରେ ଅନେକ ପରିବ୍ରାଜକ ମାନେ ଆମ ଭାରତ ଦେଶର ନୁହେଁ ଅଲଗା ଦେଶର ଭାରତକୁ ଭ୍ରମଣରେ ଆସିଥିଲେ ସେମାନେ କ'ଣ ନା ଆମ ସେ ସମୟର ଦେଶର ସାମାଜିକ ଅବସ୍ଥା ଧର୍ମ ରାଜ୍ୟ ଶାସନ ପ୍ରଣାଳୀ ଅର୍ଥନୀତି ସବୁ କିପରି ଥିଲା ସେତେବେଳେ ସେ ତାକୁ ବିବରଣୀରେ ଲେଖିଯାଇଛନ୍ତି ଏସବୁ ବିବରଣୀରୁ ଆମେ ଇତିହାସ ମଧ୍ୟ ଅନେକ ତଥ୍ୟ ଜାଣିବାକୁ ପାଉ ଏହିସବୁ ପରିବାର ଜଗ ମାନଙ୍କ ମଧ୍ୟରେ ମେଗାସ୍ତିନିସ୍ ଫାସିଆଁ जुवाङ जाङ आलबेरुणी इबन बथुता आदि अन्यतम एसबु के ना जन लोक का नाम से माने भारत को भ्रमण करबा को आसीतिले ओ से भ्रमण कर आसीतिले से समय रो सामाजिक अवस्था धर्म शासन प्रणाली राज्य शासन प्रणाली अर्थनीति इत्यादि कन् भ्रमण विवरण रे जाय छथि लेखिजाइन मध्यरु ଚୀନ୍ର ପରିବରାଜକ ଜୁଆଙ୍ଗ ଜାଙ୍ଗ ଓଡ଼ିଶାକୁ ଆସିଥିଲେ ମେଗାସ୍ତିନିସ୍ ଫାନ୍ସିଆ ଆଲବେରୁଣୀ ଇବନ ବଚୁଲା କେବଳ ଭାରତରେ ବୁଲି ଯାଇଥିଲେ କିନ୍ତୁ ଓଡ଼ିଶା ଭିତରକୁ ଆସିନଥିଲେ ଚୀନର ପରିବରାଜକ ଜୁଆଙ୍ଗ ଜାଙ୍ଗ କ'ଣ ନା ଓଡ଼ିଶାରେ ଓଡ଼ିଶାକୁ ଆସିଥିଲେ ତ ସମୟ ଅନୁସାରେ ଇତିହାସର ସିଏ ଗଲା ଆଧା ଆଉ ତାହାର ଦୁଇଟା ଗଲା ଏବେ ଦେଖିବା ସମୟ ଅନୁସାରେ ଇତିହାସରେ ଶ୍ରେଣୀ ଭାବ ତିନି ଭାଗରେ ପ୍ରାକ୍ ଐତିହାସିକ ଆଦ୍ୟ ଐତିହାସିକ ଐତିହାସିକ ତ ଦେଖିବା ପ୍ରାକ୍ ଐତିହାସିକ ବହୁ ପୁରାତନ କାଳରେ ଲୋକମାନେ ଲେଖାପଢ଼ା ଜାଣିନଥିଲେ ତେଣୁ ସେ ସମୟର ଘଟଣାପଢ଼ି ଲିଖିତ ଆକାରରେ ମିଳିନଥାଏ প্ৰাক ঐতিহাসিক যুগ মানে বহুত পুৰাতন কালৰে লোক মানে লেখাপা জানে তে সেই সময়ৰ ঘটনাৱলী ক' না লিখিত আকাৰে মিল নালে সেই সময়ৰ লোক জীৱন যাপন প্ৰণালী জানিব প্ৰত্নত তাত খনন অনুসন্ধান উপ নিৰ্ভৰ কৰিব পাৰে প্ৰত্নতাতুক মানে মাটিত মিলা জিনি উপ নিৰ্ভৰ কৰিব পাৰে কমপাই সেই জীৱন যাপন প্ৰণালী জানিব সেই সময়তে ব্যৱহৃত বিভিন্ন প্ৰকাৰৰ মাটি পাত্ৰ অলংকাৰ হাত হতিয়াৰ অস্থি কং আদি লোকমানকৰ জীৱন যাপন প্ৰণালী সম্পৰ্কৰে অনেক তথ্য মি থাকে কণ কণ ব্যৱহৃত বিভিন্ন মাটি পাত্ৰ অলংকাৰ হাত হতিয়াৰ অস্থি কং আদি লোকৰ জীৱন যাপন প্ৰণালী সম্পৰ্কে অনেক তথ্য মিঠাই সেই সময়ৰ লোক লোক ৰ গুমফাৰে বিভিন্ন প্ৰকাৰ চিত্ৰ আঁকু সুধে মানে বিষয়ে জানি পাৰোঁ সেই প্ৰকাৰ চিত্ৰ যোন আকু ভিত ସେ ସେଥିରୁ ମଧ୍ୟ ଆମେ ସେମାନଙ୍କ ଜୀବନ ବିଷୟରେ ଜାଣିପାରୁ ଏହି ଯୁଗକୁ କ'ଣ କୁହାଯାଏ ନା ପ୍ରାକ୍ ଐତିହାସିକ ଯୁଗ ତା ଦେଖି ଆଦ୍ୟ ଐତିହାସିକ ମନୁଷ୍ୟ ଲେଖାପଢ଼ା ଶିଖିବା ପରେ ବିଭିନ୍ନ ଘଟଣାକୁ ନିଜର ଲେଖା ଦ୍ୱାରା ପ୍ରକାଶ କରିପାରିଲା ଯେତେବେଳେ ଲେଖା ପଢ଼ା କରିନଥିଲା ତ ଆମେ କ'ଣ ନା ପ୍ରତ୍ନତାତ୍ତ୍ୱିକ ଖନନରୁ ଆଉ ତାଙ୍କର ଚିତ୍ରରୁ ଜାଣୁଥିଲେ ତାଙ୍କର ଜୀବନ ବିଷୟରେ କିନ୍ତୁ ଯେତେବେଳେ ମନୁଷ୍ୟ ଲେଖାପଢ଼ା ଶିଖିଲା ସେ ସମୟକୁ କ'ଣ କୁହାଯାଏ ନା ଆଦ୍ୟ ଐତିହାସିକ ଯୁଗ ଏହି ଲେଖାଗୁଡ଼ିକ ସୀମିତ ସେଥିରୁ କେତେକ ଲେଖାଗୁଡ଼ିକୁ ପଢ଼ିବା ସମ୍ଭବ ହୋଇପାରିନାହିଁ ଏହି ଲେଖାଗୁଡ଼ିକରୁ କିଛି କିଛି କ'ଣ ନା ପଢ଼ିବା ବି ସମ୍ଭବ ହୁଏନି ତେଣୁ ଏହି ସମୟର ଘଟଣାବଳୀ ଜାଣିବାକୁ ହେଲେ ଲେଖାଗୁଡ଼ିକ ସହିତ ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼େ ସେତେବେଳେ କ'ଣ ପ୍ରାକ୍ ଐତିହାସିକ ଯୁଗରେ ଲେଖାପଢ଼ା ନଥିଲା ତ କେବଳ ପ୍ରତ୍ନତାତ୍ତ୍ୱିକ ଖନନ ଅନୁସନ୍ଧାନ ଉପରେ ନିର୍ଭର କରିବାକୁ ପଡ଼ୁଥିଲା କିନ୍ତୁ ଆଦ୍ୟ ଐତିହାସିକ ଯୁଗରେ ଲେଖାପଢ଼ା ଥିଲା ଲେଖା ପଢ଼ିବା ସହିତ ଲେଖା ପଢ଼ା ସହିତ ଲେଖାଗୁଡ଼ିକ ସହିତ ପ୍ରାଥତ୍ୱ ଖନନ ଅନୁସନ୍ଧାନ ଉପରେ ମଧ୍ୟ ନିର୍ଭର କରିବାକୁ ପଡ଼ୁଥିଲା ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ି ଉଥିବା ସଭ୍ୟତା ତାର ଏକ ଉଦାହରଣ ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗୋଟିଏ ସଭ୍ୟତା ଗଢ଼ି ଉଠୁଛି ତାର ଉଦାହରଣ କିଏ ମଧ୍ୟ ଐତିହାସ ଯୁଗର ଉଦାହରଣ ହେଉଛି କି ନା ସିନ୍ଧୁ ନଦୀ କୂଳରେ ଏହି ସମୟରେ ଗଢ଼ିଥିବା ସଭ୍ୟତା ତା'ପରେ ଦେଖିବା ଐତିହାସିକ ଯୁଗ ଲେଖାର ଉନ୍ନତି ହେବା ପରେ ମନୁଷ୍ୟ ବିଭିନ୍ନ ଘଟଣାକୁ ପଥର କାନ୍ଥ ଖମ୍ବ ତମ୍ବା ପଟା ତାଳପତ୍ର ମାଟି ପାତ୍ର ଇତ୍ୟାଦି ଉପରେ ଲେଖିପାରିଲା ଏହି ଲେଖାଗୁଡ଼ିକ ସେ ସମୟରେ ସାମାଜିକ ଅର୍ଥନୈତିକ ଓ ସାଂସ୍କୃତିକ ଅବସ୍ଥା ବିଷୟରେ ସୂଚନା ମିଳିଥାଏ ଏହି ସମୟକୁ କ'ଣ କୁହାଯାଏ ନା ଐତିହାସିକ ଯୁଗ କିନ୍ତୁ ଏହି ଲେଖାଗୁଡ଼ିକ ଅତି ପୁରୁଣା କାଳର ହୋଇଥିବାରୁ ଏଗୁଡ଼ିକରୁ ମଧ୍ୟ ଅନେକ ନଷ୍ଟ ହୋଇଯାଇଛି ତ ଆମର ତିନିଟା ଯୁଗ ବିଷୟରେ ଜାଣିଲେ ପ୍ରାକ୍ ଐତିହାସିକ ଆଦ୍ୟ ଐତିହାସିକ ଖାଲି ଐତିହାସିକ ତ ପ୍ରାକ୍ ଐତିହାସିକ ଯୁଗରେ ଲେଖାପଢ଼ା ନଥିଲା ତ ମଣିଷ ଆମେ କେମିତି ତାଙ୍କ ବିଷୟ ଜାଣୁଥିଲେ ନା ପ୍ରଶ୍ନତାତ୍ଵିକ ଖନନରୁ आउ आउँद्य ऐतिहासिक जुगले लेखापढा थाहा कि अधिक लेखापढा बुझिहेन पढिबि तो नेखापढा सहित प्रथम जातिको निर्भर रभर पडुला जतिबेला ऐतिहासिक ले जुग लेखार उन्नति होला से लेखा गुडिक्र सामाजिक अर्थनैतिक सांस्कृतिक अवश्य विषय जाने पारु कि ऐतिहासिक जुग र लेखा गुडिक अति पुरान कलर हैजु एगुडि अनेक नष्ट नष्टिकी थाहा आज क्लास आर क्लासे भौलिक भौगोलिक भौगोलिक अवस्था इतिहास सम्पर्क कहाँ देखा त भिडियो एते पर्यन्त देख्यौँ बहुत बहुत धन्यवाद भी आउँदैछ जति चैनल को सब्सक्राइब गरि सब्सक्राइब कर और गरिदिनु ल्याइक कर गरिदिनु